ଦେଖନ୍ତୁ ଆଜ୍ଞା, ଡାବୁଗାଁ ବ୍ଲକ ସରାଗୁଡ଼ା ବୋଲି ଗୋଟେ ଗାଁ ଅଛି। ମୁଁ ସେ ଗାଁକୁ ଯାଇଥିଲି ଆମର ଲେବରମାନଙ୍କୁ ପେମେଣ୍ଟ ନାଇଁ ଦେବା ପାଇଁ। ଆଉ ତା ଭିତରେ ଆମର ଲେବର ଗୋଟେ କାକୁଡ଼ି ଗୋଟେ ଛିଣ୍ଡେଇକି ଆଣିଲା। ସେଇଟା ଡିଟୋ କରୋନା ଭଳି ସେ କାକୁଡ଼ିଟା, ତା'ର ଆକୃତି ଗୋଟେ ଦେଖିଲି ସେଇଟା, ଏଇଟା ଗୋଟେ କି ପ୍ରକାର ଫଳ ଏଇଟା, ତାକୁ ଫଟୋ ଉଠାଇଲି, ଉଠାଇକିନା ବିଭିନ୍ନ ଗ୍ରୁପ୍ରେ ମୁଁ ପୋଷ୍ଟ କଲି। ଏତେ ମାତ୍ରାରେ ଭାଇରାଲ ହୋଇଗଲା ଯେ ଆଉ ସେ କାକୁଡ଼ିକୁ ଦେଖିବା ପାଇଁ ଲୋକ ସମସ୍ତେ ଆସୁଛନ୍ତି, ଆଉ ସେ କାକୁଡ଼ି ଫଳକୁ ଦେଖୁଛନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ଏଇଟା କି ପ୍ରକାର ଭାବରେ କାକୁଡ଼ିଟା ଏମିତି ହେଲା, ଗୋଟେ କାକୁଡ଼ି ବୁଦାରେ, ସେଇଟା ଏବେ ପ୍ରଶ୍ନ ଉଠିଛି। ଦେଖିଦେଖାନେ କେନ୍ତା କାଳି ମେସ୍।